ମୁଁ ଆଜି ତୋତେ ଯେଉଁ ଗୀତଟି କହିବାକୁ ଯାଉଛି ତା ନାଁ ହେଉଛି ଟିକି ପିଲା କେମିତି ଭଲ ହବ। ଟିକିଟେ ବୋଲି ଭାବନି ମୋତେ ଟିକିଏ ନୁହେଁ ମୁହିଁ, ଟିକି ଟିକି ଯେ ବରଷା ବିନ୍ଦୁ ଯାଏ ନଦୀଟେ ହୋଇ, ଟିକି ଫୁଲରେ ମଧୁର ବାସ, ଟିକି ପିଲାର ସୁନ୍ଦର ହସ, ମନରେ ଭରେ ଖୁସି ମହକ ତାଠାରୁ ସୁଖ କିସ, ଟିକି ତାରାର ଟିକେ ଆଲୋକ ଅନ୍ଧାରେ ଦିଏ ପଥ, ଟିକି ବାଜିଆ ଗୋଳି ଚୋଟରେ ରଖିଲା ଦେଶ ଟେକ, ଟିକି ଧରମା ମାରିଲା ଗୋଳି ଚୁଳି ବିରାଟ କୋଣାର୍କର, ଟିକି ଧୁରୁବ ଅସାଧ୍ୟ ସାଧି ତାରା ତ ଆକାଶର, ପ୍ରହ୍ଲାଦର ହରିଭକତି ଶୁଣିଛ ପିରା ପରା ପିଲେ, ଯାହାର ନାମ ତୁଣ୍ଡେ ଧରିଲେ ଆମରି ଛାତି ଫୁଲେ, ଟିକି ପିମ୍ପୁଡ଼ି ଶୃଙ୍ଖଳା ଜାଣେ ଧାଡ଼ିରେ ଥାଏ ଚାଲି, ଖାଦ୍ୟ ସଞ୍ଚି ରଖିଥାଏ ସେ କାଳେ ବର୍ଷା ଆସିବ ଝଡ଼ି, ମହୁମାଛିଟି ସଞ୍ଚୟୀ ମଧୁ ଫୁଲରୁ ଫୁଲ ଉଡ଼ି, ଟିକିଟେ ବୋଲି ଅଳସୁଆରେ ବସି ରହେନି ଖାଲି, ଛୋଟିଆ ପିଲା ହୋଇବି ଆମେ କରିବା ବଡ଼ କାମ, ସେବା କରିବା ଭଲ ପାଇବା ତାହା ହିଁ ବଡ଼ ପଣ, ଟିକିଟେ ବୋଲି ଭାବନି ମୋତେ ଟିକିଏ ନୁହେଁ ମୁହିଁ, ଟିକି ଟିକି ଯେ ବରଷା ବିନ୍ଦୁ ନଦୀଟେ ଯାଏ ହୋଇ। ଭଲ ଲାଗିଲା ହଁ।